ଅଟୋ ସହିତ କାରର ମୁହାଁମୁହିଁ ଧକ୍କା, 3 ଗୁରୁତର। ଆଠଗଡ଼ ଥାନା ଅନ୍ତର୍ଗତ 65 ନମ୍ବର ରାଜ୍ୟ ରାଜପଥ ଦର୍ଶନପୁର ଛକ ନିକଟରେ ଅଟୋ ସହିତ କାରର ମୁହାଁମୁହିଁ ଧକ୍କା, 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ଷଠିଲ ପଞ୍ଚାୟତ ବାସୁଦେବପୁର ଗ୍ରାମର ଶତ୍ରୁଘ୍ନ ପରିଡ଼ା, ଲିପି ପରିଡ଼ା ଏବଂ ଅଟୋ ଡ୍ରାଇଭର ପରଶୁରାମ ପଗଡ଼ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ଷଠିଲ ଗ୍ରାମ ଶତ୍ରୁଘ୍ନ ପରିଡ଼ା ତାଙ୍କ ଝିଅ ଲିପି ପରିଡ଼ାଙ୍କୁ ତାଙ୍କ ଶାଶୁଘର ବାଙ୍କି ଗୋପାଳପୁରକୁ ଏକ ଅଟୋରେ ନେଇକି ଯାଉଥିବା ବେଳେ ଦର୍ଶନପୁର ଛକଠାରେ କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ଅଟୋର ସମସ୍ତ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ-ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏହିଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।